राजकुमारी नाच सुंदर जनावर रूपे आटे माधुरी नुपुरा बाजे मोतले नुपुरा बाजे मोतले नुपुरा बाजे मोतले प्रिय सखी रूपा हाँ आलो प्रिय सखी रूपेली सखी सामुका आलो सखी श्रावणी हालो जी माँ ए हाँ तमे तो जानी छो हालो मोहे जे सुंदर जनकरी राजकुमारी जी माँ मो नाटा होची प्रतिरंग हालो सखी माने हालो जी जी माँ माँ। तमे एई कथा भी जानी छो मो एबे एई सुंदर जनकरी को शासन करुछि बोली हालो राजकुमारी ए हाँ मो शासन रे किछि त्रुटि अछि नाई माँ प्रजा माने के दुख रे अछंते कि ना ना तमे सत कहछ ना निश्चय माँ ए सखी हेले हाँ हेले जी माँ मते सत कहब कौन सतरे सत कहब जदि कहुची ए ए कहू ना आज भी तम मनरे से दुख भरा कहानी चापी अछि ना आउ कौन करिबि लो जे माँ जानिछ कहू ना तमको एमिति भाबरे देखिना मु जमा शयन करि पारुनी ए सखी आज नाई काली नाई आज हठात तम मनरे एमिति गुड़ाए प्रश्न सखी लो तमे तो जानि छ ए राज्य को शासन करिबा छडा मो पाखरे आउ किछि लक्ष्य ना हेले तमे भलरे जानिछ हालो तम पाखरे सब अछि धन जन रत्न माड़ी माणिक्य सब किछि हाँ हेले से छुआटी दिनरु ना मु सब किछि हरैछि हेले तथापि तम दुखरे दुखिया तम सुखरे सुखी हेछि हालो आज मु किछि कहबी बोली भाबुछि ए सखी ए जी माँ हाँ तमे ए मनर कथा को मन ध्यान दे सुनिब ना ठीक अछि बाबा तमे आज जहाँ भी कहब ना से सब को मो मन कर न दे कि सुनिबि ताहले निश्चिंत रे सुन ठीक अछि लो ऐसा जाने माँ ए कोन बच्चा चंद्र बदानी बहुला बेड़ी सब करे कहर मन मंदिर रे जे माँ सतरे सुनिछना सतरे हे पुजारी पुजारी अले राजनंदिनी ना बाबा ना ऐसा जानी चंद्र बदानी ऐसा जानी चंद्र बदानी बहुला बेड़ी कहन मंदिर रे प्रेमा सतरे पुजारी कहन मंदिर रे प्रेमा सतरे पुजारी तुमा बरधारी ने बेकरा तुमा बरधारी ने बेकरा करना गो मंदिरी तुम पर गोरा जननी है कहना मंदिर रे माँ सतरे पुजारी कहना मंदिर रे माँ सतरे पुजारी सतरे निश्चय हब माँ हाँ
ଏ ସଖୀ ହାଲୋ ଏ ତମେ ମାନେ ଏସବୁ କଣ କହି ଯାଉଛଲ ଯେ ମା ସତେ ଯାହା କିଛି କହୁଛି ନା ଆଲୋ ଏ ଯେ ମା ହଁ ଏ ମନ ଭିତରରୁ ନା କିଛି ଗୋଟେ ମିଛ କହୁନି ଏ ସଖୀ ଯେ ମା ଏଇ ମନ ମନ୍ଦିର ପୂଜାରିଣୀ ଏସବୁ କଣ ଲୋ ସତରେ ନା ମୋ ମୁଣ୍ଡରେ ଜମାରୁ ପଶୁନି ଆଚ୍ଛା ହଁ ନାଇଲୋ ଯେ ମା ଅଜଣା ଚାଉଳରେ ଭାତ ଖାଇବା ଆରମ୍ଭ କଲେଣି ନା ମ ଆଲୋ ଏ ମୁଁ ଭଉଣୀ ସତ କହୁଛି ଆଲେ ଫୁଲି ହଁ ଆରେ ବାବା ଶୁଣୁଛ ନା ଶୁଣୁଛି ଲୋ ଆଗ ଚାନ୍ଦା ମୋहे ଏଇ କଥା ପାଇଁ କେତେ ଭାଲୁ ଆଚ୍ଛା ବାସି ପତି ପାଇଁ ନୀତି ଜାଳୁଛ ଦୀପାଳି ଖାଇବା ଦିନ ରାତି ଆଗ ଚାନ୍ଦା ମୋहे ଏଇ କଥା ପାଇଁ କେତେ ଭାଲୁ ଆଚ୍ଛା ବାସି ପତି ପାଇଁ ନୀତି ଜାଳୁଛ ଦୀପାଳି ଖାଇବା ଦିନ ରାତି ଆସି ତୁମ ବାର ଧରି ନେବେ ତାର ଆସି ତୁମ ବାର ଧରି ନେବେ ତାର करना को मनी भली तुम्हें परे करा जन्मदिनी हरे मंदिर सेवा कते बापूजारी मंदिर सेवा कते बापूजारी एक जगी चंद्र बदानी एक जागी चंद्र बदानी गौला बनी मंदिर जे माँ कते बापूजारी मंदिर जे माँ कते बापूजारी कते मनीषे हपा ହାଲୋ ଏ ଠିକ ଅଛି ବାବା ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି ମୁଁ ସେ ସବୁ ବୁଝି ସାରିଛି ହେଲେ ମତେ ଡର ଲାଗୁଛି ଏ ସଖୀ ତମେ ଆଉ କା ମନ ମନ୍ଦିରରେ ପୂଜାରିଣୀ ହେଇ ଚାଲିଯିବନି ତ ଏ ସଖୀ ହଁ ସେ ସମୟ ଯାଏ ଆସିନି ଆଉ ମୁଁ ଆସିବାକୁ ମଧ୍ୟ ଦେବିନି ସତରେ ମା ହେଲେ ସଖୀ ଯେ ମା ଦେଖୁନ ଖେଳରେ ଖେଳରେ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲ ଆରେ ଯେ ମା ଆଜି କୋଉ ଦିନ ତମେ ଜାଣିଛ ହଁ ମ ହେଲେ କଣ ତମର ମନେ ନାହିଁ ହେ ମା ସତରେ ମୋର ମନେ ନାହିଁ ଲୋ ଏ ଯେ ମା ହଁ ସତରେ କଣ ମନେ ନାହିଁ ହଁ ତାହେଲେ ମୁଁ କହିଦଉଛି କହିଦଉନ ଆଜି ହଉଛି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ନା ଏ ମା ତାହେଲେ ଏ କଥା ତମର ମନେ ଥିଲା ଆରେ ଭୁଲିଯିବି କେମିତି ଲୋ ତାହେଲେ ଆଗରୁ କହିଲନି କଣ ପାଇଁ ତମର ମନେ ଅଛି କି ନାଇଁ ବୋଲି ନା ମୁଁ ସେସବୁ କିଛି କହିନଥିଲି ଆଉ ଯେ ମା ହଁ ମୁଁ ଠିକ ମନେ କରିନା ହଁ ସବୁ ପୂଜା ଜିନିଷ ଆଣି ସେଇଠି ଥୋଇ ରଖିଛି ତମର ଅନୁମତି ଯଦି ମିଳନ୍ତା ଠାକୁର ଦର୍ଶନ ପାଇଁ ଶିବ ମନ୍ଦିର ଯାଆନ୍ତି ଏ ସଖୀ ଯେ ମା ତାହେଲେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର 5 ଜଣ ମନ୍ଦିରକୁ ଚାଲିଯିବ ନିଶ୍ଚୟ ଲୋ ଆସରେ ବୋଉଲ ଯିବା ଆଉ ଜମାରୁ ଡେରି କରିବାନି ହାଲୋ ଆସ ମ ହେଲେ ଆସୁନ
ଦେବଦେବ ମହାଦେବ ତମେ ତ ସବୁ ଜାଣିଛ ନା ମୁଁ ହେଉଛି ସୌନ୍ଦର୍ଯ୍ୟ ନଗରୀ ରାଜକୁମାରୀ ଆଉ ଏବେ ମୁଁ ଏ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରୁଛି ହେଲେ ଠାକୁର ଶାସନ କରୁଛି ସେଇଠିରେ ମୁଁ ଖୁସି ଅଛି ହେଲେ ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି ସମସ୍ତେ ମୃତ୍ୟୁବରଣ କରୁଛନ୍ତି ସେଇ ଦୁଃଖ ଦେଖି ମୁଁ ଜମାରୁ ସହି ପାରୁନି ଠାକୁରେ ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲି ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି ଠାକୁରେ ମୁଁ ଆଉ ସମ୍ଭାଳି ପାରୁନି ରାଜକୁମାରୀଙ୍କର ଜୟ ହେଉ ରାଜକୁମାରୀଙ୍କର ଜୟ ହେଉ ରାଜକୁମାରୀଙ୍କର ଜୟ ହେଉ ରାଜକୁମାରୀ ମୁଁ ପ୍ରଣାମ କାନା କରନ୍ତୁ ରାଜକୁମାରୀ ହଉ ହେଲା ହେଲେ ଗୁମସ୍ତା ରାଜକୁମାରୀ ତମେ ଏଇଠି ରାଜ୍ୟରେ ସବୁ ଠିକ ଠାକ ଅଛି ନା ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ରାଜ୍ୟର ସମସ୍ତେ କୁଶଳ ଅଛନ୍ତି କିନ୍ତୁ ରାଜକୁମାରୀ ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି ଆସି ଦେଖେ ତ ଆପଣ ଏଇ ଶିବ ମନ୍ଦିରରେ ଅଛନ୍ତି ଗୁମସ୍ତା ରାଜକୁମାରୀ ତମେ କଣ ଜାଣିନ ଆଜି ପରା ମହାଶିବରାତ୍ରି ଜାଣିଛି ରାଜକୁମାରୀ ସେଇଥିପାଇଁ ସହଚରୀଙ୍କୁ ସାଙ୍ଗରେ ଘେନି ମୁଁ ମନ୍ଦିର ଦର୍ଶନ ପାଇଁ ଆସେ କିନ୍ତୁ କାହିଁକି ରାଜକୁମାରୀ ଗୁମସ୍ତା ରାଜକୁମାରୀ ଆମ ରାଜ୍ୟର ଦୁଃଖ କଣ ତମେ ଜାଣିନ ଜାଣିଛି ସେଇ ରାଜକୁମାରୀ ଦୁଃଖ ଜଣେଇବା ପାଇଁ ମୁଁ ମହାଦେବଙ୍କ ଚରଣ ଓ ଏଇଥିପାଇଁ କିନ୍ତୁ ରାଜକୁମାରୀ ମୁଁ ତ କହିବି ଆପଣ ସେଇଥିପାଇଁ ଏଇ ମନ୍ଦିରକୁ ଆସି ବହୁତ ବଡ଼ ଭୁଲ କରିଦେଲେ ମାନେ ମାନେଟା ଏଇଆ ଯେ ଏଇଟା ପରା ଗୋଟାଏ ପଥର ମୂର୍ତ୍ତି ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ ସିନା ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି ଉଠ ମା ଉଠ ଆଜିଠୁ ତମ ଦୁଃଖ ଦୂର ହେଇଗଲା ବୋଲି ଆଉ ଆମ ମହାରାଜାଙ୍କ କୂଳରେ ପୁତ୍ର ମହାପାତ୍ର ଗୁମସ୍ତା ସେ ହେଉଛନ୍ତି ଏଇ ସୃଷ୍ଟିକର୍ତ୍ତା ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ବି ସଂକୋଚ ଲାଗୁନି କାହିଁକି ସଂକଟ ଲାଗିବ କହନ୍ତୁ ଆପଣ କାହିଁକି ମୋତେ ସଂକଟ ଲାଗିବ ଇଏ କଣ ସତରେ ଭଗବାନ ଏ ଯଦି ସତରେ ଭଗବାନ ହେଇଥାନ୍ତେ ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ ଏ ଯଦି ସତରେ ଭଗବାନ ହେଇଥାନ୍ତେ ତାହେଲେ କାହିଁକି ଆମ ମହାରାଜାଙ୍କ କୂଳରେ ପୁତ୍ର ସନ୍ତାନଟେ ମଧ୍ୟ ଦେଉନାହାନ୍ତି ଏ ଯଦି ସତରେ ଭଗବାନ ହେଇଥାନ୍ତେ ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖରେ ରହିକି ରହୁଛୁ ଆପଣ କହନ୍ତୁ ରାଜକୁମାରୀ ଆପଣ କହନ୍ତୁ ମୁଁ ତ କହିବି ଏଇଟା ହଉଛି ଗୋଟାଏ ପଥର ମହାପାତ୍ର ଗୁମସ୍ତା তুমি কাহা সামনে ঠিয়া হইছা ভুলি যাওছ বোধে କ୍ଷମା ଚାହୁଁଛି ରାଜକୁମାରୀ କ୍ଷମା କରିଦିଅନ୍ତୁ ମୁଁ ଭଲ ଭାବରେ ଜାଣିଛି ଆପଣ ହେଉଛନ୍ତି ଆମ ସୌନ୍ଦର୍ଯ୍ୟ ନଗରୀର ମହାରାଜା କିନ୍ତୁ ରାଜକୁମାରୀ ମୁଁ ସତ କହୁଛି ଦେଖନ୍ତୁ ଆପଣ ଏଠି ଆସିଲେ ଆମର କିଛି ଲାଭ ହବନି ବରଂ ଆମର କ୍ଷତି ହବ ହେଲେ ରାଜକୁମାରୀ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି ତାଙ୍କ ସମ୍ମୁଖରେ ଯିବା ମାତ୍ରକେ ସିଏ ଗତ ବିଗତ ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି কে সে ସେ ହେଉଛନ୍ତି ତ୍ରିକାଳଦର୍ଶୀ ବାବା ত্রিকালদর্শী ହଁ ଆପଣ ଯଦି ତାଙ୍କ ନିକଟକୁ ଯିବେ ତାହେଲେ ଆମ ରାଜ୍ୟର ଦୁଃଖ ନିଶ୍ଚୟ ଖଣ୍ଡନ ହବ ଆଉ ଆମ ମହାରାଜାଙ୍କ କୂଳରେ ପୁତ୍ର ସନ୍ତାନଟିଏ ମଧ୍ୟ ନିଶ୍ଚୟ ପ୍ରାପ୍ତ ହବ ରାଜକୁମାରୀ গুমস্তা ରାଜକୁମାରୀ সতর গুণ ত্রিকালদর্শী বলে কি অছ ଅଛନ୍ତି ରାଜକୁମାରୀ ଆମ ରାଜ୍ୟ ଯୋଉ ଜଙ୍ଗଲ ଅଛି ସେଇ ଜଙ୍ଗଲ ମଧ୍ୟରେ ସେ ବାସ କରୁଛନ୍ତି তুমি সত কହୁଛ ସତ না କହୁଛି ରାଜକୁମାରୀ এ গুমস্তা ରାଜକୁମାରୀ দেখো ମୁଁ ତୁମରେ ରାଗିଗଲି ହେଲେ ତମେ ମନ ଦୁଃଖ କରନି ନାଇଁ ରାଜକୁମାରୀ ଗୁମସ୍ତା ମୁଁ କଣ କହୁଥିଲି କି କଣ କହୁଛି ରାଜକୁମାରୀ ମୁଁ ନା ସେ ତ୍ରିକାଳଦର୍ଶୀକୁ ଦର୍ଶନ କରିବାକୁ ଆସନ୍ତୁ ଚାହୁଁଛି ରାଜକୁମାରୀ ଆସନ୍ତୁ ଠିକ ହେଲେ ଗୁମସ୍ତା ଆରେ ମୁଁ ପରା ସହଚରୀ ମାନଙ୍କ ସାଙ୍ଗରେ ଆସିଛି ଆପଣ କହୁଛନ୍ତି ସେମାନେ ବି ଆମ ସାଙ୍ଗରେ ଯିବେ ନା ନା ଆଉ ମୁଁ ତାଙ୍କ ମାନଙ୍କଠୁ ବିଦାୟଟା ମାଗି ଠିକ ନେଉଛି ଅଛି ରାଜକୁମାରୀ ମୁଁ ଏଠି ଅପେକ୍ଷା କରିଛି ଆପଣ ଶୀଘ୍ର ବିଦାୟ ମାଗନ୍ତୁ ଠିକ ଅଛି ସଖୀ ମାନେ ହାଲୋ ଆଲୋ ସବୁ କିଛି ତ ତମେ ଶୁଣି ସାରିଛ ହାଲୋ ଜେମା ମୁଁ ଆଉ କଣ କହିବି ଲୋ ହେଲେ ଯେମା ହଁ এইটা কଣ ତମର ଶେଷ ନିଷ୍ପତ୍ତି ହାଲୋ ଆଜି ଯଦି ସେ ତ୍ରିକାଳଦର୍ଶୀକୁ ମୁଁ ଦର୍ଶନ କରିବା ପାଇଁ ନ ଯିବି ନା ଆମ ରାଜ୍ୟର ଦୁଃଖ ହୁଏତ ଆହୁରି ବଢି ଯାଇପାରେ ହେଲେ ଜାଣିଛ ହଁ ଆଜି ଦିନଟା ତମ ବିନା କେମିତି କଟିବ କି ଜାଣେ ମୁଁ ନିଜେ ମଧ୍ୟ ଜାଣିପାରୁନି ଏ ସଖୀ କାଲି ପୁଣି ଥରେ କଣ ଆମର ଦେଖା ହବନି କି? ଦେଖ ହବ ସଖୀ ଚୈତନ୍ୟ ମାନେ ତମେ ମାନେ କଣ ଚାହୁଁନାହାନ୍ତି କି ଦେଖ ଆମ ରାଜ୍ୟର ଦୁଃଖ ଖଣ୍ଡନ ହବ ବୋଲି ଚାହୁଁଛ ନା ତାହେଲେ ଠିକ ଅଛି ରାଜକୁମାରୀ ଆଉ ଆପଣ ବିଳମ୍ବ କରନ୍ତୁନି ମୋ ସାଙ୍ଗରେ ଶୀଘ୍ର ଆସନ୍ତୁ ଠିକ ଅଛି ଆସନ୍ତୁ ରାଜକୁମାରୀ ଆସନ୍ତୁ ଆସୁଛି ମୁଁ ହଁ ଶୀଘ୍ର ଫେରି ଆସିବ
ଭଉଣୀ ହାଲୋ ଦେଖିଲ ନା ତମେ ମାନେ ହଁ ମ ଦି ନୟନରେ ଦେଖିଲ ଆଉ ଏ ଦି କର୍ଣ୍ଣରେ ଶୁଣିନେଲ ହାଲୋ ହେଲେ ତମେ ମତେ ଗୋଟେ କଥା କହିଲ କଣ କିଲୋ ଆମ ରାଜଜେମା ମା ଆମ ରାଜଜେମା ଏତେ କଷ୍ଟ କାହିଁକି ସହୁଛନ୍ତି ମ ଏ ସେ ହାଲୋ ମଧ୍ୟ ଭୁଲି ଗଲେଣି ସେ ଜଣେ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା ହାଲୋ ଯେମିତି ଆମ ହାଲୋ ଜେମାନା ସତରେ ମ ତାଙ୍କ ଜୀବନରେ କେତେ ଦୁଃଖ କଷ୍ଟ ସହିଲେଣି ସତରେ ମ ଆଜି ଶୟନ ନ କରିଣ ଚାଲିଗଲେ ସେ ଗୁମସ୍ତା ସହିତ ହାଲୋ ସାଙ୍ଗଲୋ ହାଲୋ ମୁଁ ମଧ୍ୟ ଏ ଉଦ୍ୟାନରେ ରହିବାକୁ ଚାହେଁନି ମ ତାହେଲେ ତମେ ନିଜ ଯଦି ମୋ ବାଟରେ କଥାରେ ଚାଲିଯିବ। ରାଜି ହୁଅନ୍ତ ହାଲୋ ଆମେ ସମସ୍ତେ ମିଶି ମ ଆମେ ସମସ୍ତେ ମିଶି ନିଜ ଉଆସକୁ ଚାଲି ଯାଆନ୍ତି ଠିକ ଅଛି ଲୋ ତମ ସହିତ ଆମେ ବି ଯିବାନି କେଉ ଆସକୁ ତାହେଲେ ଡେରି କରନି ଲୋ ଡେରି ନ କରି ଶୀଘ୍ର ଯିବା ହାଲୋ ଆସଲୋ ଆସ ଆସ ଯିବାନି ଯିବା ହଁ, ଶୀଘ୍ର ଚାଲିବା। ହାଲୋ